ଚାଷୀ ଭାଇମାନେ, ଯଦି ଏହି ଖରିଫ ଋତୁର ଧାନ ସରକାରଙ୍କୁ ଧାନମଣ୍ଡିରେ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡିଓକୁ ଶେଷ ଯାଏ ଦେଖନ୍ତୁ। କାରଣ 2026-27 ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପଞ୍ଜୀକରଣ କେବେ ପର୍ଯ୍ୟନ୍ତ କରିପାରିବେ, କେଉଁଠି କରିବେ, କେଉଁ କେଉଁ କାଗଜପତ୍ର ଦରକାର, ଭାଗ ଚାଷୀଙ୍କ ପାଇଁ ନିୟମ କ'ଣ, ଆଉ ଏଥର ଯେଉଁ ସବୁ ପଞ୍ଜୀକରଣରେ ଅସୁବିଧା ହେଲା, ତାର କ'ଣ ନୂଆ ନିୟମ ଆସିଲା, ଏହି ଭିଡିଓରେ ଅଫିସିଆଲ ଖବର ଅନୁସାରେ ସବୁକିଛି ସହଜ ଭାବରେ ଜାଣିବା। ସର୍ବପ୍ରଥମେ ଜାଣିନିଅନ୍ତୁ, ଏହି ଖରିଫ ଋତୁ ପାଇଁ ଚାଷୀ ପଞ୍ଜୀକରଣ 6 ଅଗଷ୍ଟରୁ ଆରମ୍ଭ ହୋଇଛି ଏବଂ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆଗକୁ ଏ ସମୟ ବଢ଼ିବାର ବହୁତ ଅଧିକ ସମ୍ଭାବନା ରହୁଛି। ଯେଉଁ ଚାଷୀମାନେ ସରକାରଙ୍କୁ ଧାନମଣ୍ଡିରେ ନିଜର ଧାନ ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଆଉ ଗୋଟିଏ ଜରୁରୀ କଥା, ଏଥର ଖରିଫ ପାଇଁ ପୁରୁଣା ପଞ୍ଜୀକରଣର ରିନ୍ୟୁଆଲ ହେବ ନାହିଁ। ଧାନ ବିକ୍ରି କରିବାକୁ ଚାହୁଁଥିବା ଚାଷୀଙ୍କୁ ନୂଆ କରି ପଞ୍ଜୀକରଣ କରିବାକୁ ପଡ଼ିବ। ଏବେ ସବୁଠାରୁ ଜରୁରୀ କଥା, ପଞ୍ଜୀକରଣ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ନେଇକି ଯିବେ? ପ୍ରଥମେ ରେଜିଷ୍ଟ୍ରେସନ ଫର୍ମ। ଏହି ଫର୍ମ ସୋସାଇଟି ପକ୍ଷରୁ ଚାଷୀଙ୍କୁ ମାଗଣାରେ ଦିଆଯିବ କିମ୍ବା ଯଦି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିଛନ୍ତି, ସେଇଠି ପାଇପାରିବେ। ତା ସହିତ ପ୍ରଥମେ ଆପଣଙ୍କର ପଟ୍ଟା କପି ଦରକାର ହେବ। ଦ୍ୱିତୀୟରେ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର କପି, ଯାହା ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ ସହିତ କ୍ରସ୍ ଚେକ୍ ପାଇଁ ବ୍ୟବହାର ହେବ। ତୃତୀୟରେ ଆଧାର କାର୍ଡର କପି ନେଇକି ଯିବେ। ଚତୁର୍ଥ, ଆଧାର ଲିଙ୍କଡ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଧାରରେ ମୋବାଇଲ ନମ୍ବର ନଥିଲେ ବର୍ତ୍ତମାନ ବ୍ୟବହାର କରୁଥିବା ମୋବାଇଲ ନମ୍ବର ମଧ୍ୟ ଦିଆଯାଇପାରିବ। ପଞ୍ଚମରେ, ଯେଉଁ ଏଗ୍ରିଷ୍ଟକ୍ ଫାର୍ମର ଆଇଡି ନହେଲେ ରେଜିଷ୍ଟ୍ରେସନ କରିପାରିବେନି କହୁଥିଲେ ସରକାର, ତାହାକୁ କ୍ୟାନସଲ କରିଲେ। ଏବେ ଆଇଡି ବିନା ବି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ଭାଇମାନେ, ଶେଷ ଦିନକୁ ଅପେକ୍ଷା ନକରି ଏହି କାଗଜପତ୍ରଗୁଡ଼ିକ ଆଗରୁ ପ୍ରସ୍ତୁତ କରନ୍ତୁ। ଏଥର ପଞ୍ଜୀକରଣରେ କିଛି ଜରୁରୀ ଡିଜିଟାଲ ଭେରିଫିକେସନ ରହିଛି। ଚାଷୀଙ୍କ ଆଧାର ଆଧାରିତ ଇ କେୱାଇସି କରାଯିବ ଏବଂ ଆଧାର ଲିଙ୍କଡ ଆକାଉଣ୍ଟ ମାଧ୍ୟମରେ ପେମେଣ୍ଟ ପାଇଁ ଭେରିଫିକେସନ ହେବ। ଏହା ସହିତ ଆଧାର ଓ ମୋବାଇଲ ନମ୍ବର ଭ୍ୟାଲିଡେସନ ମଧ୍ୟ ରେଜିଷ୍ଟ୍ରେସନ ପ୍ରୋସେସର ଗୋଟେ ଅଂଶ। ତେଣୁ ଆଧାରରେ ଥିବା ତଥ୍ୟ ଏବଂ ମୋବାଇଲ ନମ୍ବର ଠିକ୍ ଅଛି କି ନାହିଁ, ଚାଷୀମାନେ ନିଶ୍ଚିତ କରିନିଅନ୍ତୁ। ଆଉ ରେଜିଷ୍ଟ୍ରେସନ ସରିଗଲା ପରେ ସୋସାଇଟି ପକ୍ଷରୁ ଫାର୍ମର ରେଜିଷ୍ଟ୍ରେସନ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଦେବାକୁ ଥିବାରୁ ଏହାକୁ ନେଇ ନିଜ ପାଖରେ ରଖନ୍ତୁ। ଏବେ ଭାଗଚାଷୀ ଭାଇମାନେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଭାଗଚାଷୀଙ୍କୁ ଜମି ମାଲିକଙ୍କଠାରୁ କନସେଣ୍ଟ ଲେଟର ନେଇ ରେଜିଷ୍ଟ୍ରେସନ ଫର୍ମ ସହିତ ଦେବାକୁ ପଡ଼ିବ। ଏଠାରେ ଆଉ ଗୋଟିଏ ଜରୁରୀ ନିୟମ ଅଛି। ଭାଗଚାଷୀ ଏବଂ ଜମି ମାଲିକ ଦୁହେଁ ଉପସ୍ଥିତ ରହିବେ ଏବଂ ଦୁହିଁ ଜଣଙ୍କ ଆଧାର ବେସ୍ଡ ଇ କେୱାଇସି ଆଇରିସ୍ ସ୍କାନର ମାଧ୍ୟମରେ ଲାଇଭ୍ ମୋଡ୍ରେ କରାଯିବ ବୋଲି ଯେଉଁ ନିୟମ ଥିଲା, ତାହାକୁ ଏବେ ସରକାରଙ୍କ ଦ୍ୱାରା ପରିବର୍ତ୍ତନ କରାଯାଇ ଗୋଟେ ଆପ୍ଲିକେସନ ଦ୍ୱାରା ହେଇପାରିବ ବୋଲି ଘୋଷଣା କରିଛନ୍ତି। ଜମି ମାଲିକ ନ ଆସିକି ମଧ୍ୟ ଘରେ ବସି ଆପ୍ଲିକେସନ ଦ୍ୱାରା କରିପାରିବେ। ଭାଗଚାଷୀଙ୍କୁ ଜମି ମାଲିକଙ୍କ ଆଧାର କପି ଏବଂ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ତେଣୁ ଭାଗଚାଷୀ ଭାଇମାନେ ରେଜିଷ୍ଟ୍ରେସନ ପୂର୍ବରୁ ଜମି ମାଲିକଙ୍କ ସହିତ ଆବଶ୍ୟକ ଡକ୍ୟୁମେଣ୍ଟସ୍ ପ୍ରସ୍ତୁତ କରିନିଅନ୍ତୁ। ଚାଷୀ ଭାଇମାନେ, ଆଉ ଗୋଟିଏ ବହୁତ ଜରୁରୀ କଥା ହେଉଛି, ଆପଣ ରେଜିଷ୍ଟ୍ରେସନ ଫର୍ମରେ ଯେତିକି ଜମିରେ ପ୍ରକୃତରେ ଧାନ ଚାଷ କରିଛନ୍ତି, ସେତିକି ଜମିର ତଥ୍ୟ ହିଁ ଦିଅନ୍ତୁ। ଅଫିସିଆଲ ନୋଟିସ୍ ଅନୁସାରେ ଚାଷ କରାଯାଇଥିବା ଜମିର ପରିମାଣ, ଲ୍ୟାଣ୍ଡ ଟାଇପ୍ ଏବଂ ଇରିଗେସନ ସୋର୍ସ ମଧ୍ୟ ଯାଞ୍ଚ କରାଯିବ। ଯଦି କେହି ଭୁଲ କିମ୍ବା ବଢ଼ାଇକି କଲ୍ଟିଭେଟେଡ୍ ଏରିଆ ଦେଖାନ୍ତି, ତେବେ ସେହି ଚାଷୀଙ୍କୁ ସରକାରଙ୍କୁ ଧାନ ବିକ୍ରି କରିବାରୁ ବଞ୍ଚିତ କରାଯାଇପାରେ। ଏଥର ରେଜିଷ୍ଟର୍ଡ ପ୍ଲଟ୍ସର ଭେରିଫିକେସନ ପାଇଁ ସ୍ୟାଟେଲାଇଟ୍ ଇମେଜରୀ ମଧ୍ୟ ବ୍ୟବହାର କରାଯିବ ଏବଂ ଆଗ୍ରିଷ୍ଟାକ୍ ଡିଜିଟାଲ କ୍ରପ୍ ସର୍ଭେ ମଧ୍ୟ ସେକେଣ୍ଡ ଲେୟର ଭେରିଫିକେସନ ଭାବରେ ବ୍ୟବହାର ହେବ। ତେଣୁ ଭାଇମାନେ, ଜମି ଯେତିକି ସେତିକି ତଥ୍ୟ ଦିଅନ୍ତୁ। ଭୁଲ ତଥ୍ୟ ଦେଇ ରେଜିଷ୍ଟ୍ରେସନ କରନ୍ତୁ ନାହିଁ। ଏବେ ଜାଣିବା, ରେଜିଷ୍ଟ୍ରେସନ ପରେ ସରକାରୀ ଧାନ କ୍ରୟ କେବେ ଆରମ୍ଭ ହେବ? ଅଫିସିଆଲ ନୋଟିସ୍ ଅନୁସାରେ ରାଜ୍ୟରେ ଖରିଫ ଧାନ ସରକାର ନଭେମ୍ବର ମାସର ପ୍ରଥମ ସପ୍ତାହରୁ ନେବା ଆରମ୍ଭ କରୁଥିବା ବେଳେ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଏହି ପ୍ରକ୍ରିୟାରେ ରାଜ୍ୟର ସମସ୍ତ 30ଟି ଜିଲ୍ଲା ଅଂଶଗ୍ରହଣ କରିବେ। ଯଦି ଫାର୍ମର ରେଜିଷ୍ଟ୍ରେସନ ସମ୍ପର୍କରେ କୌଣସି ସନ୍ଦେହ ରହୁଛି କିମ୍ବା କିଛି ଅସୁବିଧା ହୁଏ, ଅଫିସିଆଲ ନୋଟିସ୍ ଡିପାର୍ଟମେଣ୍ଟର ଟୋଲ୍ ଫ୍ରି ନମ୍ବର 1967 ଦିଆଯାଇଛି, ଯେଉଁଠି ଆପଣ କଲ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏହି ସୂଚନାଟି ଆପଣଙ୍କ ପାଇଁ ଉପକାରୀ ହେଲେ ଅନ୍ୟ ଚାଷୀ ଭାଇମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଏଭଳି ସଠିକ୍ ଓ ଅଫିସିଆଲ କୃଷି ସୂଚନା ପାଇଁ କୃଷି ଡିଜିଟାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।